କାଲି ବୁଝି କରିବା ପରା କହିଲ। ସାଙ୍ଗ କଣ କରିବା? ଭାତ ଟିକେ ଅଣ୍ଡା ଟିକେ କରିବା ଖଟା ଟିକେ କରିବା ପାଟିଟା ପାଟି ତୋର ବାଲଟା ନା ପାଟିଟା ପାଟି ଭଳି। ଆରେ ବିପିଏଲ ଚାଉଳ ଟିକେ ଆଣି ପକେଇବା ହେଲା, ଲୁଣ ଟିକେ ଆଣି ପକେଇବା, ଆଉ ଛୁଟାରୁ 10 ଟଙ୍କା ତେଲ ଆଣି ପକେଇବା। ବୁଝିଲା ବୁଝି ଭଳି କରିବା ନା ଆଉ। ଆରେ ଆମ ଆହାର ବୁଝି ପରା ଶଳା ଶିବାକୁ ଡାକ, ସିଏ ଆଇଲେ ସବୁ ଠିକ କରିବ। ଶଳା ହଉ ଡାକ, ଶିବାଟାକୁ ଡାକ ହେଲା ନା ଆଉ। वो आ गया, देखो देखो वो आ गया। ଆଉ କୁହ କଣ ପାଇଁ ଡାକିଲ? ମୋ ବାଳ ନା କାଲି କଣ ଯାହା କହିଲୁ? କାଲି ପୁରା ମୋ ମାଣ୍ଡୁର ଆଇ ମରିଥିଲା। ମୋ ନା ନାଳୁ ନାଳୁ ବସିଥିଲୁ। ଏବେ ରୁହ ବା, ମାଡ଼ ହଉଛି। କାଲି ନୂଆ ବର୍ଷ କିନେ ଭୋଜି ଟିକେ କରିବା ପାଇଁ ଡାକି ଦିଏ ଟିକେ। ଆବେ ଜଲ୍ଦି କହ, ଆମ ହାତରେ ଟାଇମ୍ କମ। ହଉ ଗୋଟେ କାମ କର, ସମସ୍ତେ 1000 ଲେଖା ଆଣ, ଗୋଟେ ନଙ୍କା ପାଟି ଦେବ ଆଉ। 1000 କି 5000 କହୁନୁ? 1000 ଟଙ୍କା ଚିକେନ ମଟନ 1.5 କିଲୋ ଆଣିବି ଆମ ଘର ଯାଉ ଖାଇବ। ଚିକେନ ଫୁଟ ପାଇ ମେଡିକାଲ ବୁଝି ଖାଇକି ଯା। ହଁ କି ହେଲେ ଗୋଟେ କାମ କର, ସମସ୍ତେ ଆଠନିକିଆ ଚକଲେଟ ଗୋଟେ ଖାଇଦିଅ ଘରକୁ। ମଜା 3 ଦିନ ହବ ସାଙ୍ଗ କହିଲା ନା ରେ। ପିଓରଟେ ହବ, ଚିକେନଟେ ହବ, ବିରିୟାନୀଟେ ହବ। ଆମେ ସବୁ କୁଲା ଭାଇର ଡାଲକ ଆମ ତାଳଚିରେ ଭାଷାରେ ଟିକେ କୁହ। ଆଣ୍ଟି ଅରୁଆ ଭାତ ଟିକେ କରିବା, ମାଂସ ଝୋଳ ଟିକେ କରିବା, ଟମାଟର ସାଲାଡ ଟିକେ କରିବା, ଆଉ ବିୟର ଟିକେ କରିବା। ବିରିୟାନୀ କେତେ 400 ଲେଖା ହେଲେ ହବ। 400 ଲେଖା ଚାଲ ଗୋଟେ କାମ କର, ସବୁ ଘରକୁ ଚାଲ। ପୁଣି ଠିକ 3ଟା ବେଳା 3ଟା ଚାଲ ଆଉ ତମ ଘରେ କିରା ମାଗିଲା ପଇସା? ଆମେ ଘରେ ମୁଁ କଣ କହିଲି, କହିଲେ ଆଜି ମୋର ବୁଝି କରିବା 400 ଟଙ୍କା ଦିଅ ତ ଦେଇଦେଲେ ଆଉ। ଏ ଆମ ସାଙ୍ଗ ତ ଆବେ କିଛି ବାହାରନି କିଆ ଯାହା କିରା ହେଇଛି କି ଏରା କିଣା ରାଗ ହୋଇ ତ ତୁ ବୋଲେ ଘରେ ପଇସା ମାଗିଲେ ଏଇଟା ଆଣି ପୁରା କିଣା ହେଇଛି। ବାବା କେର ହପ ନାଳ ପଡିବ ଯେ ପଇସା ଦରକାର ଥିଲା ମ। ଏ ପୁଅ କେତେ? 400 ଟଙ୍କା। କଣ 400 ଟଙ୍କା କି ବୁଝିବେ? ଆଉ ଭାତ କୋଡି ଚିକେନ କଥା ତ କଣ ସାରା କୋଟି କୋଟି ମୋ ଦିନ ଯାଉଛି, ଭାତ ଚିକେନ ପାଇଁ ଏତେ ପଇସା ଦବ ଯଦି ଦିଅ ଆମ ତମ ସେ ଆଗିନା କଥା ତ ପ୍ରଶ୍ନ ପଚାର ତ। ତୁ କହିଲୁ ଯେ ତତେ ଇଞ୍ଜିନିୟର ପଢେଇଲି, 3 ବର୍ଷ ଜାଗାରେ 5 ବର୍ଷରେ ପାସ୍ କଲୁ, ପୁଣି ବାପା ବାପର ଚଢି କଥାବାର୍ତ୍ତା କୁଟୁ କୁଟୁ କୁଟି ଦେବି ଜାଣିଛୁ। ବୁଝା ଏମାନେ ତଳେ ପଇସା ଆସି ନବୁ। ମାଡ଼ ଖାଇନା ଘରେ ପଇସା ନା ଆମକୁ ପୁଣି ଭଣ୍ଡଉଛୁ ନା ରେ। ହଉ ତାକୁ ତୁ କିନା ଆଣିଲୁ କହିଲୁ? ମୁଇଁ କିନା ଆଣିଲି, ମୁଇଁ ଟିକେ ଚାଲାକି ଆଜି ଭୋଜି ହଉଛୁ ନୂଆ ବର୍ଷ ପାଇଁ 400 ଟଙ୍କା ଦରକାର ଥିଲା। ଓହୋ ହରଟି ମୁଁ ଏନେ ପଇସା ଆଣିବୁ ଆଉ ରାତି ବାପର ଘରକୁ ଗିଆ ହଉଛି। ଏ ଟେନସନ କେରା ରାତି ହେଇନଥିବ ଘରକୁ ପହଞ୍ଚିବ। ବହୁତ ସାଙ୍ଗସାଥିରେ ପଡ଼ିକିନା ଭାଇ ରୋଲ ଭାଇ ତ ପୁଅ का माल करती
ହେ ସାଙ୍ଗ ତୁ ଜାଣିନୁ ମୋ ପୁଅ କେବେ ମାଲ ନା ଧଇଲେ ପୁରା ଆଉ ଦିଏ। ଇଏ କିନ୍ତୁ ଶୁଭୁଛି କହୁଛି ମାଲ କିନ୍ତୁ କହୁଛି ବିଅର ଆଣେ ଇଏ କହୁଛି ସିଗାରେଟ ଗୋଟେ ଆଣେ ସେମିତି କଣ କହୁଛେ। ତ ଦେଖିଆ ଚାଲୁ ଯିବା ଦେଖିଆ। ଆରେ ଭାଇ ଦେଖ ହେଇଛି ମଦ ପିଉତି ଦେଖ ତୁ ବି ସାଜା ନଥିଲୁ ନା ଦେଖ। ଆରେ ହଁ ତୋରେ ଆରେ ଏଇଟା ଯୋଉ ହେଇଟା ସେ ଯୋଉ ମଙ୍ଗୁଳୁ ପୁଅ ନା। ହଁ ଆରେ ଏଇଟା ସେ ଯୋଉ କଷ୍ଟୁ ପୁଅ। ହଁ ରହ ମୁଁ ଫୋନ ଲଗେ। କଣ କହିବ ସାଙ୍ଗ। ଓହୋ ଠିକ ଟାଇମ କି ଫୋନ କଲେ ଭାବି ବସେଇ ହ୍ୟାଲୋ ଗୁରୁଲ ଭାଇ। ହ୍ୟାଲୋ ଆରେ ମଙ୍ଗୁଳୁ କଣ ହେଲା ଛାଡା ବୁଝି ଯେ ଆରେ ତୋ ପୁଅଟା ପୁରା ଏଠି ମଦ ପିଉଛି। କଣ ହେଲା ଓ ପୁଅ କା ମଦ ପିଉତି। ଆରେ ସେଇ ଯୋଉ ଆମ ଗାଁ ଖଣ୍ଡାଲା ପାଖରେ। ଯାଉଛି ତୁ କୁଆଡେ ମୋନାଲିସା ହ୍ୟାଲୋ ଆରେ କଷ୍ଟୁ ଆରେ ତୋ ପୁଅ ପୁରା ଏଠି ମଦ ପିଇକିନା ପଡିଛି। ମୋ ପୁଅ ମାଲ ପିଉଛି। ଜଲ୍ଦି ଆସେ ଏଇ ଯୋଉ ଖଣ୍ଡାଲା ପାଖକୁ ଆମର ବେଗା ମଦ ପିଇକିନା ଦେଖିକି ପଡିଛି ସଳେ ମଦ ପିଇନା ନୂଆ ବର୍ଷଟାରେ। ଜଲ୍ଦି ଆ ହଉ ଯାଉଛି ରୁହ ବାଡେ ଧନା ତ ଆରେ ମଙ୍ଗୁଳୁ ଏଇଠି ତ ହଁ ଭାଇ ଏଇଟା ମୋ ପୁଅ। ଆରେ ନାଳୁ ତୁ ଚିକେନ କୁ ଭାତ କରୁଥିଲୁ ବୋଲେ ଚାଲ ଘରକୁ ତାକୁ କୁଟି ଦେବି। ଏଇଟା ପରା ଭାତ ଏଇଟା ଚିକେନ ହେଇଛି ଅଛି। ଏ ଶଳା ଶିବା ତୁ ଶଳାଟି ପୁରା 4ଟା ପୁରରୁ ଘରକୁ ଆଉଥିଲୁ ତୁ ଏଠିକି ଆସି ମାଲ ପିଉଛୁ। ଆରେ ପୁଅ ତମମାନେ ସିନା ମୋ ପୁଅ ସହିତ ସାଙ୍ଗ ହଉଛ ତମମାନେ ଏମିତି କଣ ପାଇଁ ହଉଛ। ମଦ ଏମିତି ପିଇକିନା କଣ ପାଇଁ ପଡୁଛ ଏଠି ସେଠି। ମଦ ପିଇଲେ ତମ ଦେହ ପା ଖରାପ ହୁଏ। ଆଜିକାଲି ଜାଣିନ ମଦ ପିଇଲେ ଦେହ ଖରାପ ହଉଛି ବୋଲି। ତମେ ତ କିଛି ମାନୁନ ଆଉ। ମୋ ପୁଅଠୁ ତମେ ମାନେ କିଛି ଶିଖ। ସେ ମୋଠୁ ଆଜି 400 ଟଙ୍କା ଆଣିଛି କଣ ପାଇଁ ଜାଣିଛ। ତା ସ୍କୁଲରେ କଣ ବହି ନାହିଁ ଖାତା ନାହିଁ ବୋଲି ସେ ମୋଠୁ ପଇସା ମାଗିକି ଆଣିଛି। ତୁ ବି ମଦ ପିଉଛୁ। ଏଇ ଶଳା ମତେ ମୋ ନା ପାଣି ବୁଡେଇ ଦେଲା ରେ। ବନ୍ଧୁ ଆମେ ତାଳଚେରିଆ ପୁରା ଟିମ୍ ତରଫରୁ ଆପଣମାନଙ୍କୁ ପ୍ରଥମରେ ହାପି ନ୍ୟୁ ଇୟର। ଆଉ ନୂଆ ବର୍ଷର ଭୋଜି ବନାନ୍ତୁ ପାର୍ଟି ବି କରନ୍ତୁ କିନ୍ତୁ ଏମିତି ମାନେ ବେଶୀ ମଦ ପାଣି ପିଅନ୍ତୁ ନାହିଁ। ଗୋଟେ ଭଲରେ ନୂଆ ବର୍ଷ ବନାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ସାଙ୍ଗମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଦେଖନ୍ତୁ। ଥ୍ୟାଙ୍କ ୟୁ।